ପ୍ରଥମେ ବିବାଦରେ ଆଉ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆମେ କହୁଛୁ ଜଲିଉଡ଼ କଳାକାର ରାନୀ ପଣ୍ଡାଙ୍କ କର୍ତ୍ତା ତେବେ ରାନୀ ପଣ୍ଡା ଆଜି କଟକ ଜିଲ୍ଲାର ମାହାଙ୍ଗାଁ ଅଞ୍ଚଳକୁ ଆସିଛନ୍ତି ଜହଳ ଗ୍ରାମରେ ଯେଉଁ ଜଣଙ୍କ ଘର ପଡ଼ିଯାଇଥିଲା ସେ ଘରକୁ ଆସିଲେ ବୁଲିଲେ ରାନୀ ଆପଣଙ୍କୁ ସ୍ୱାଗତ କରିବି ଅର୍ଗସକୁ ତେବେ ଆପଣ ଆଜି ସକାଳୁ ସକାଳୁ ଜହଳ ଗାଁକୁ ଆସିଲେ ଯେ ଜାଣିଲେ କ'ଣ କେମିତି ଜାଣିଲେ ଯେ ଲୋକଙ୍କର ଘର ପଡ଼ିଥିଲା ଆଉ ଆସିଲା ପରେ କ'ଣ ସହଯୋଗରେ ହାତ ବଢ଼ାଇଲା নিহতি ভাৱেৰে মু জানি মোৰ এই সান ভাই ভাগৱত মাৰণা যিয়ে মতে জানিলে কি দিদী এমি এমি ঘটনা হৈছি তাপেৰে মতে ভিডিঅ' কৰি চবু দেখে সেই বুঢ়ী মাউছৰ বি ভিডিঅ' দেখাইলে মাউছ যোন প্ৰকাৰ কান্দনা কান্দু তুখ মতে জমা অধৰ্য কৰে দিলে নাহি মোৰ যেতিকি যা ସକ୍ଷ୍ୟ ଅନୁଯାୟୀ ମୁଁ ସାହାଯ୍ୟର ହାତ ବଢ଼ାଇବାକୁ ଏଇ ଜାଗାକୁ ଚାଲିଆସିଲି ବର୍ତ୍ତମାନ ଦୁଇହଜାର କୋଡ଼ିଏ ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ଘଟଣାବଳୀ ବର୍ତ୍ତମାନ ଘଟିଯାଉଛି କୋରୋନା କୋରୋନା ପରେ ବର୍ତ୍ତମାନ ବନ୍ୟା ହେଉଛି ବନ୍ୟା ପରେ ବର୍ତ୍ତମାନ ଏଇସବୁ ଛୋଟ ଗୋଟିଏ ସବୁ ସବୁ ଜାଗାରେ ବହୁତ କିଛି ଘଟଣା ସବୁ ଘଟିଯାଉଛି ଆଉ ତା'ପରେ ଆଗକୁ ବାତ୍ୟା ବି ହେବାର ସମ୍ଭାବନା ଅଛି ତ ଏଇଭଳି ପରିସ୍ଥିତିରେ मते लाग कि म के गए गुन्डुचु मुसेट हैक हात बढाइ पारिस मोप बहुत बड कथाशावासीको भल साथ सपोर्ट एमि हिँड मोपर थाउ म एमि आगको म सक्षक पारि मि मसी नि भएर साहज र हात बढा देखि दिन हे बहुत समाजसेवा गर्ुन त समाजसेवा क्षेत्रमा आगामी क्लानिङ रह को प्लानिङ क

कि एमपिएमएल सरपञ्च नुहे मु गए साधारण गए कलाकार छोटिया कलाकारटी मसीको ताली गाली अपमान रे महारी मु मो तरफु जतिक मो बेक लडे मो बुद्धि लडे म सही सबै लोकिङ हेल्प गर्छ कसरी राजनीति ठियाहेवाप म एमि काम कि कस्मिन कालि मैले चाहिँ नि कि चाहिँ नै मौसम इंटरेस्ट नै राजनीति ବହୁତ ବହୁତ ଧନ୍ୟବାଦ ରାନୀ ଆମ ସହିତ ଥିଲେ ରାନୀପଣ୍ଡା ଯିଏକି ଆଜି ସକାଳୁ ଆସିଥିଲେ ମାହାଙ୍ଗା ଗସ୍ତରେ ମାହାଙ୍ଗା ବ୍ଲକର ଯେଉଁ ଜହଳ ଗାଁ ରହିଛି ଜହଳ ଗାଁର ଜଣକ ଗୋଟେ ପରିବାର ପାଖାପାଖି ଯେଉଁ ତିନି ବଖା ଘର ରହିଛି ପୁରା ଜଳି ପଡ଼ିଯାଇଥିଲା ତାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିଲା ତେବେ ରାନୀପଣ୍ଡା ଆଜି ସକାଳୁ ସକାଳୁ ତାଙ୍କ ଘରେ ଆସି ପହଞ୍ଚି ତାକୁ ସହଯୋଗରେ ହାତ ବଢ଼ାଇଲେ ମାହାଙ୍ଗାରୁ ଶିବାନୀ କୁମାର ଅର୍ଗେଶ ନ୍ୟୁଜ୍